Maybe so. Bye.
শ্রাবণ গরু হে Thank you.
व्रत उपास उपासिका मानको सर्वप्रथमे साधुवाद देवी एवं ए पवित्र आसरे महाप्रभुंकर आशीर्वाद कामना करिबा पोरे गुरुंकर आशीर्वाद रु जहां किछि जणा अछि प्रभुंकर नाम कीर्तन कला पोरे आमे माने महाप्रसाद सेवन करिबा जिज्ञासा नथिले
ଆମ ମାନଙ୍କ ପାଖରେ ମୀମାଂସା ଏବଂ ବିଶ୍ୱାସର ଗ୍ରନ୍ଥି ମିଳିବ ନାହିଁ। ହେ ପୂଜ୍ୟପାଦ ଭଗବତ ଗୁଣଗ୍ରାହୀ ଏ ଗୁଣାଚାର୍ଯ୍ୟ ବୁଦ୍ଧିଜୀବୀ ଆପଣ ମାନଙ୍କ ପାଖରେ କାହିଁକି କାରଣର ଯେତେବେଳେ ଆମେ ଯିବା ଖାଲି ଗୋଟିଏ କାରଣ ନୁହେଁ ଆଉ ଗୋଟିଏ କାରଣ ମୁଁ ପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କଲାବେଳେ ଦେଖିଲି ମହାପ୍ରଭୁଙ୍କର ବାମ ପାଦ ନାଲି ସିନ୍ଦୁର ଲାଗିଛି ସମସ୍ତଙ୍କୁ ଏଠି ଶକ୍ତିମାନଙ୍କରେ ଏକାଠି ବସେଇ ଏ କାର୍ଯ୍ୟର ତ୍ୱରାନ୍ୱିତ କରିବାର କାରଣ ଯାହାର କାରଣ ଏଇ ଯାଜପୁର ଜିଲ୍ଲା ଯୋଉ ଯାଜପୁର ଆପଣ ମାନଙ୍କର କଳି ଯୁଗରେ ସାରା ପୃଥିବୀରେ ପୂଜା ହବ କାହିଁକି ନା ମହାପ୍ରଭୁ ସତ୍ୟ ଯୁଗରେ ନୃସିଂହନାଥ ହେଇ ଅବତାର ହେଲେ ତୃତୀୟ ଯୁଗରେ ଅଯୋଧ୍ୟାରେ ଜନ୍ମ ନେଲେ ରାମଚନ୍ଦ୍ର ଅବତାର ହେଲେ ଧର୍ମ ସଂସ୍ଥାପନ କରିବା ପାଇଁ ଦ୍ୱାପର ଯୁଗରେ ମଥୁରାରେ ଜନ୍ମ ହେଲେ ଗୋପରେ ବଢିଲେ ଉତ୍ତର ଭାରତ କିନ୍ତୁ କଳି ଯୁଗରେ ମହାପ୍ରଭୁ ଜନ୍ମ ହେବେ କଳିଙ୍କି ଅବତାର ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଭାବରେ ଯାଜପୁରରେ ଯାହାକୁ ଆମେ ଯାଜପୁର କହୁଛେ ତାର ପୂର୍ବବର୍ତ୍ତ ଶଶିଧାର ଭାଷାରେ ମହାପୁରୁଷ ଅଚ୍ୟୁତାନନ୍ଦ ତା ନାଁ ଯଜ୍ଞପୁର ବୋଲି କହିଛନ୍ତି ତେଣୁ ଯଜ୍ଞପୁରରୁ ଏହା ହେଇଛି ଯାଜପୁର ବ୍ରହ୍ମଯଜ୍ଞ ପିଲାମାନେ ପାଠ ପଢିବା ଅଧ୍ୟୟନ କରିବା ଅଧ୍ୟାପନ କରିବା କୁହାଯାଏ ବ୍ରହ୍ମଯଜ୍ଞ ପିତୃ ତର୍ପଣ ଯଜ୍ଞ ପାଞ୍ଚ ପ୍ରକାର ପିତା ମାତା ଯୋଉମାନେ ଆମକୁ ଇହ ଜଗତରେ ଛାଡି ପାର୍ଥିବ ଶରୀର ଅନ୍ତ କରି ସ୍ୱର୍ଗରେ ଅଦୃଶ୍ୟ ରହି ଆପଣ ମାନଙ୍କୁ କଲ୍ୟାଣ ବୃଷ୍ଟି କରୁଛନ୍ତି ପିତୃଲୋକ ମାତୃଲୋକ ସ୍ନାନାନ୍ତେ ତର୍ପଣ କରି ସୂର୍ଯ୍ୟଙ୍କୁ ନମସ୍କାର କଲାବେଳେ ପାଣି ଟେକି ଯୋଉ ଆମେ ଯଜ୍ଞ କରୁ ତା ନା ତର୍ପଣ ଯଜ୍ଞ ସ୍ନାନ କରି ସରିଲା ବେଳେ ସୂର୍ଯ୍ୟଙ୍କୁ ନମସ୍କାର କରାଯାଉଛି ସେତିକି ବେଳେ ପିତା ମାତାଙ୍କୁ ମଧ୍ୟ ତିନି ଆଙ୍କଡ଼ା ପାଣି ଦିଆଯାଉଛି ଅଧ୍ୟାପନ ତର୍ପଣ ହୋମ କରି ସମିଧ ପକେଇ ଆଚାର୍ଯ୍ୟ ବ୍ରାହ୍ମଣ ମାନଙ୍କୁ ଡାକି ବିଭିନ୍ନ ପ୍ରକାର ଦେବାଦେବୀ ମାନଙ୍କର ବୀଜ ମନ୍ତ୍ରରେ ଶ୍ରୀ ସୁକ୍ତ ପୁରୁଷ ସୂକ୍ତରେ ବୈଦିକୀ ଆହୁତି ଦିଆଯାଏ ତାକୁ ଆମେ ହୋମ ଯଜ୍ଞ ହୋମ ଦେବ ଭଳି ଭୂତ ଆଉ ଗୋଟେ ଦେବଯଜ୍ଞ ଦେବଯଜ୍ଞ କିଏ ନା ଅତିଥି ସେବା ଅତିଥି ଅତିଥି ଆଚାର୍ଯ୍ୟ ଯେକୌଣସି ନ ଅତିଥି ଅତିଥି ଦୁଃଖୀ ଦରିଦ୍ର ଦିନ ରଙ୍ଗୀ ଏମାନଙ୍କୁ ନିଜେ ନ ଖାଇବା ପୂର୍ବରୁ ପର୍ବର ପରର ଉଦରକୁ ଆଣିବା ନିଜେ ଦାମିକିଆ ପିନ୍ଧିବା ପୂର୍ବରୁ ଆଉ ଜଣେ କିଏ ପ୍ଲାଟଫର୍ମରେ ପଡିଛି ଦୁଃଖୀ ରଙ୍ଗୀ ସେଥିରେ ଘୋଡ଼ି ହେଇପାରୁନି ତାକୁ ଖଣ୍ଡେ କନା ଖଣ୍ଡେ ଦବା ପରୋପକାର ଆୟ ସ୍ୱର୍ଗ ଆୟ ଷ୍ଟାର ସପୁରାଣ ସୂର୍ଯ୍ୟାସ ସଂବଚନ ପରୋପକାର ଆୟ ସ୍ୱର୍ଗ ଆୟ ବାବା ଆୟ ପ୍ରଦୀପ ତେଣୁ ଏ ହେଲା ଆପଣ ମାନଙ୍କର ଦେବଯଜ୍ଞ ବ୍ରହ୍ମାଣ୍ଡ ଭକ୍ତ ଯଜ୍ଞ ଜୀବ ସୃଷ୍ଟିର ଯଜ୍ଞ ପିତା ମାତାଙ୍କର ମିଳନରୁ ସୃଷ୍ଟିର ଜୀବ ସଂସାର ହବା ଜୀବର ସଂସାର ହବା ହଉଛି ଆପଣ ମାନଙ୍କର ଇଏ ଯାଜପୁରରୁ କାହିଁକି ଜନ୍ମ ନା ନେମାଳ ପଦ୍ମବର୍ଣ୍ଣ କଟକରେ ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ସଂହିତାରେ ଲେଖିଲେ ବେଲେ ଯାଜନଗ୍ର ଠାରୁ ଅଧର୍ମ ରୂପକ ରୋଗ ମହିଳାକୁ
ছড়াই ধর্ম রূপক শান্তি মৈত্রী বিকাশ আপনার হব হবাই যদা যদা ধর্ম কল্যাণী ভবতি ভারত অভ্যুত্থান ধর্ম আত্মান ধর্ম সংস্থা পুনার্থায় পৃথিবী ধর্ম রক্ষা করব যাদব যাদবপুর মাটিরে মহাপ্রভু জগন্নাথ কড়কি অবতার তেমন লীলা চহটি ও বিরজা মন্ডল হেতু রক্ষ রাম দাস যেতে লীলা হচ্ছে আগুন সিদ্ধান্ত হয়েকি হচ্ছে আগুন দেখ হনুমান মহারাজ এ জায়গার নিয়ারা রাজ কী পাদ লাগিছে এবং বাম পাদরে রক্ত সিন্দুর কারণ এই যাজপুর জেলার কবি এবে আমি পালা বড়িকে আসিল বালিয়া ওড়িয়া সাহিত্যের পথিকৃত স্রষ্টা কহিলে অত্যন্ত হব না সমস্ত কবি মানক ভিতরে যে সমস্ত দগ্ধ করি বিরদ্ধ চিন্তামণি বৈষ্ণব কবি অভিমন্যু সামন্ত সিংহার বালিয়া শান্ত পদু কে দেখলাম মহাকালুয়া এই যে মিছ কথা কই পাই
देव देव महादेव जोगेश्वर त्यागी शंकर भगवान प्रसन्न हले कहले केशरी राजा तुम्हें कहीं तपस्या कर ध्यान भग्न हला मूलाधार चक्र मन पवन को नहीं जोगेश्वर रखी थे दुख दुखी हले अनाहत निशबद ब्रह्म सन्धान केशरी राजा कछाड़े तपस्या कर कठोर तपस्या जिते बेले बाहन वृषभ पश्य वासुकी कंठ भूषण वासुकी एवं वृषभ महादेव को प्रसन्न करेले कहले प्रभु राजा केशरी तपस्या करी करी 12 वर्ष खाद्य खाई सारे 12 वर्ष खाद्य खाऊ शंकर भगवान टे प्रसन्न हो गले जय जय हे शंकर भगवान।